आई कोळरे बढ़ुचंती कौल शिशु पिलांकु छाड़ी बापा माँ केवड़े चली गले एबे केवल बुढ़ी माँ सहारा अनुगुल जिला पाल लहड़ा ब्लॉक पट्टा मुंड गाँव रही दुही निरीह छुआ को देखिले आखिरु लुह आसीजिबो सात वर्ष हेब बापा जय मुंडा केवड़े चली गले परे माँ अन्यत्र विवाह करि पलाइले आजकु प्राय 4 वर्ष हेब दुई पिलांको लालन पालन करुछि असहाय बुढ़ी आई परिणत बयसरे नातुणीक मुहरे दाना जोगाइबा तांको पक्षे कष्टकर एथिपई ओलिए खाइले ओलिए उपास तार बापा मुला तार मा तो आगुटा को पढ़ाइला ए छुआरा को आमे बुढ़ा उड़ी अछु बोली पुसुजु घर भी नहीं आउ जो दिन आउछु खाउछु जो दिन नहीं गले बुखरे रहुछु ତାଙ୍କ ଘର ପାଖରେ ଆଜ୍ଞା ତାଙ୍କର ନାତି ନାତୁଣୀ ଦୁଇଟା ପୋଷୁଛନ୍ତି 6-7 ବର୍ଷ ହେଲାଣି ତାଙ୍କ ମା ବାପ କୁଆଡ଼େ ଫେରାଡ଼ି ହେଇଯାଇଛନ୍ତି ନା ଏଇ ଛୁଆ ଦୁଇଟାକୁ ଆଉ ବୁଢ଼ୀ ମାଗି ଚାଚିକି ଆଜ୍ଞା ଖାନା ଖାଇବାକୁ ଦେଉଛି କୁଆଡ଼େ ପାଇଲେ କୋଦିନ ନାହିଁ ଜମି ନାହିଁ ବାଡ଼ି ନାହିଁ ଗୁଡ଼ା ନାହିଁ ତୈଲା ନାହିଁ ଏ ସାର୍ ଛୁଆମାନଙ୍କୁ ଆଣିକରି ପ୍ୟାଣ୍ଟ ସାର୍ଟ ମିଶାଇ ଆଠ ସାର୍ଟ ମାଗି ଚାଚିକି ପିନ୍ଧଉଛି ଭଲ ବଢ଼େ ମାନେ ତାଙ୍କର ବଳ ମିଶେ ଗଲାନା ଭାରି ରହିବାକୁ ଘର ଖଣ୍ଡିଏ ନଥିବା ବେଳେ ମିଳୁନି ବାର୍ଦ୍ଧକ୍ୟ ଭତ୍ତା ଭଙ୍ଗା ଦଦରା ଘରେ ଦୁଇ ନାତୁଣୀଙ୍କୁ ଧରି ପଡ଼ି ରହିଛନ୍ତି ବୁଢ଼ୀ ଆଈ ସୋମବାରୀ ମୁଣ୍ଡାଙ୍କ ବୟସ 60 ଉର୍ଦ୍ଧ୍ୱ ହୋଇଥିବା ବେଳେ ଆଧାର କାର୍ଡ଼ରେ ବୟସ କମ୍ ଥିବାରୁ ଭତ୍ତାରୁ ବଞ୍ଚିତ ରହିଛନ୍ତି ଅନ୍ୟପଟେ ଖୁବ୍ ଶୀଘ୍ର ଆଧାର ସଂଶୋଧନ କରି ଭତ୍ତା ଦେବା ସହ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ଓ ଦୁଇ ଅନାଥ ଶିଶୁଙ୍କୁ ଏକ ସରକାରୀ ସେବାଶ୍ରମରେ ରହି ପାଠ ପଢ଼ିବାର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି ସେପଟେ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ତୁରନ୍ତ ସୋମବାରୀ ମୁଣ୍ଡା ଓ ଦୁଇ ଅନାଥ ଶିଶୁଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏହା ମୁଁ ଶୁଣିଲା ପରେ ଦିନେ ଯାଇଥିଲି ମୋ ନଲେଜ୍ ବି ଅଛି ତାଙ୍କର ଟିକେ ଆଧାର କାର୍ଡ଼ ସଂଶୋଧନ ନାହିଁ ଯେହେତୁ ସେଥିପାଇଁ ଭତ୍ତାରୁ ବଞ୍ଚିତ ହୋଇଛନ୍ତି ତାଙ୍କୁ ବିଡ଼ିଓଙ୍କ ସାଙ୍ଗେ କଥା ହେଇକି ତାଙ୍କର ଆଧାର କାର୍ଡ଼ଟା ସଂଶୋଧନ କରିକି ତାଙ୍କୁ ଭତ୍ତା କରିବା ବ୍ୟବସ୍ଥା କରାଯିବ ଆଉ ଯେଉଁ ଛୁଆ ଦୁଇଟି ଅଛନ୍ତି ସେ ଛୁଆ ଦୁଇଟା ପାଇଁ କୌଣସି ଆଶ୍ରମ ସ୍କୁଲରେ ଯାହା ଗୋଟେ ବ୍ୟବସ୍ଥା କିନା ଦିଆଯିବ ବର୍ତ୍ତମାନ ତ ସେ ଖବର ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ବର୍ତ୍ତମାନ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ତା'ର ତଦନ୍ତ କରାଯିବ ଯଦି ସିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ସରକାରର ବ୍ୟବସ୍ଥା କରି ଦିଆଯିବ ଆଉ ଯେଉଁ ଛୁଆ ଦୁଇଟି କହୁଛନ୍ତି ସେମାନଙ୍କୁ ରାସନ କାର୍ଡ଼ରେ ଯଦି ନାଁ ନଥିବ ରାସନ କାର୍ଡ଼ରେ ଏଣ୍ଟ୍ରି କରିବା ପାଇଁ ମୁଁ ବ୍ୟବସ୍ଥା କରିବି ତା ସହିତ ଆବାସ ବି ନାହିଁ ଆପଣ କହୁଥିଲେ ଆବାସରେ ମୁଁ ଦେଖିବି ଯଦି ବର୍ତ୍ତମାନ ଲିଷ୍ଟରେ ନାଁ ଅଛି ଯେତେବେଳେ ଆସିବ ସରକାରଙ୍କ ତରଫରୁ ତାଙ୍କୁ ପ୍ରଥମ ପ୍ରାୟୋରିଟି ଦେଇକିନା ଯୋଜନା ଯୋଗାଇ ଦିଆଯିବ ଦୁଇ ଛୁଆଙ୍କ ପ୍ରତି ପ୍ରଶାସନ ଯଦି ଦୃଷ୍ଟି ଦେଇ କିଛି ସହାୟତା ଯୋଗାଇ ଦିଅନ୍ତେ ତାହେଲେ ବାପା ମା ନଥିବା ଦୁଇ ଝିଅ ନିଜ ଭବିଷ୍ୟତ ଗଢ଼ିପାରନ୍ତେ ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍